Come on, you told. Come on. Check out the ball. ଯୋଡ଼ି କାଟିଲ କର୍ତ୍ତାର ଉପର ଭାଗରେ ତମେ ଥୋଇ ଦିଅ, ତମେ ଆଉ ଛୁଅ ନାହିଁ।
କର୍ତ୍ତା ଛୁଆନେ କଟିଲେ ମାର ଇଏ ଶୀଘ୍ର ମାର ଯୋଉଠି କାଟିଲ କର୍ତ୍ତାର ହଁ ମାର ସେ ହେଲା ନିଅ ନିଆ ନିଅ କଟିବା ମୁଁ ନିଅ ପାନ ଗୋଟେ ଘିଅ ମାରିକି ନିଆଁରେ ତିନିଥର ସେକ ହଁ ସେଇ ଘିଅ ସେଇଠି ନିଆଁ ଅଛି ତିନିଥର ସେକ ଏଇଠି କଞ୍ଚା କ୍ଷୀର ଅଛି କି କଞ୍ଚା କ୍ଷୀର ଆଣିନ କହୁଛନ୍ତି ବା ପଞ୍ଚାମୃତ ପାଇଁ କହିଛି ପଞ୍ଚାମୃତ କଞ୍ଚା କ୍ଷୀର ଅଛି ହଁ ଦିଅ ସେ କଟା ଭାଗରେ ଆଉ ଟିକେ ସୁନ୍ଦର ମାର ତା ଟିକେ ସୁନ୍ଦର ମାର କଟାରେ ହଁ ଆଉ ଗୋଟେ ପାନ ନିଅ ଇଏ ମାରିକି ତିନିଥର ସେକ ହେଲା ରଖ ସେଠି ସେଇ ଛୁଆଟେ ରଖ ସେଇଟା ସେ କ୍ଷୀର କାଢ ସେ କ୍ଷୀର କାଢ ଏ ମୁଁ କ'ଣ କାଢି ହେଲା ଦିଅ ଆଉ ଗୋଟେ ପାନ ସେ ନାଭି ଦେଇ ଟିକେ ସୁନ୍ଦର ମାର ଭିତରେ ବାହାରିକି ନାଭି ଦେଇ ପୂଜା ଭାଇ ଯାଉ ଟିକେ ଯା କ'ଣ ମହୁ ପାଣି ମହୁ ପାଣି ମହୁ ପାଣି ଦେଇ ଦିଅ ଭାଇ।